كونا ترجع لك يا ଭଲ ପାଇବା ପାଇଁ କହିବ ଆଉ ଏଠି ଆଉ କାହା ସହିତ ରାସ୍ତାଲୀରେ କରିବା ପାଟି ଯାଉଛି ଶୁଣା ମୁଁ ରାସଲୀଲା କରେ ପାଲା କରେ ବିବାହ ହୁଏ ତୁମର କ'ଣ ଯାଏ ଆସେ କାହିଁକି ନା ମୋ ପରା ତୁମକୁ ଭଲ ପାଏ ପ୍ରେମ ତାର ଉଠି ପଡ଼ୁଛି କ୍ଷମା କରିଦେବ ତମେ ଯେତେବେଳେ ମନା କରିଦେଲ ମୁଁ ତ ସିଧା ଚାଲି ଆସିଲି ଏଠି ଆଉ ଜଣଙ୍କୁ ଭଲ ପାଇଯାଇଛି ସେ କେବଳ ମୋର ଆଉ ମୁଁ କେବଳ ତାଙ୍କର ଶୁଣ ନିଛାଟିଆ ଜାଗା ହେଇଛି ଜଣେ ପ୍ରେମିକ ପ୍ରେମିକା ଦେଖା କରିଛନ୍ତି ମାନେ ଆରେ କଥାବାର୍ତ୍ତା ହବୁ ନା ନାହିଁ ତମେ ଏଠି ରହିଛ କାହିଁକି ଆରେ ଏଠୁ ଶୀଘ୍ର ପଳା ଆମ ଦୁଇ ଜଣଙ୍କର କାମ ଅଛି ତୁମେ ସେମିତି କଥା କହି ଏ ମୋ ହୃଦୟଟାକୁ ଯନ୍ତ୍ରଣା ଲାଗିବ ନା ଆରେ ଆସ ଆରେ ଆସ ନା ମୋ ଧନାଟା ପରା ଆରେ ଆସ ନା ବୀର ତମେ ମୋତେ କ୍ଷମା କର ଏଠୁ ଶୀଘ୍ର ପଳାଅ ଆମ ଦୁଇ ଜଣଙ୍କର କାମ ନା ଜମାରେ ନୁହଁ ଆରେ ମୋ ଧନଟା ପରା ଆରେ ଆସ ନା ତୁମେ ପ୍ରେମ କରିବା ଆରେ ଆସ କହିଲି ପୁରା ମୁଁ ତମକୁ ନିଜର କରିପାରିବିନି ତମେ ଏଠୁ ଶୀଘ୍ର ଆରେ ଯାଅ ନ ଧନ ଗୁଲୁ ଗୁଲୁ ତମେ ସେଇଠି ରହ ମୁଁ ଆସୁଛି ଆମେ ଦୁଇ ଜଣ ନା ବସିକି ପ୍ରେମ କରିବା ତା ପାଖେ ବସିବା ତ ଦୂରର କଥା ତା ପାଖେ ଛିଡ଼ା ହେଇପାରିବନି କଣ ହେଲା ଛିଡ଼ା ହେଇପାରିବନି ନହେଲେ କଣ କରିବି ଦେଖିବା କଣଟା କରିପକ ଦେଖିବା ତମେ କଣ ଏତିକି ବୁଝିପାରିଲନି ସେ କୋଉ ପୁରୁଷ ପୁଅ ନୁହନ୍ତି ସେ ହେଉଛନ୍ତି ମୋ ସାଙ୍ଗ ବର୍ଷା ତୁ ମୋ ସାଙ୍ଗ ବର୍ଷା ମୋତେ ତ କାହିଁ ବିଶ୍ୱାସ ହେଇନି ଠିକ ଅଛି ତମେ ଏଇଠି ରୁହ ମୁଁ ତାଙ୍କୁ ଦେଖେଇ ଦେଉଛି ହେଲା ତାହେଲେ ଦେଖ ମୋତେ ଯୋଉ କଷ୍ଟ ଦେଇଛନ୍ତି ମୁଁ କଣ ଏମିତି ସେମିତି ଛାଡ଼ିଦେବି ଭଲ ଭାବରେ ପାନେ ଦେବି ନା ଏ ସଙ୍ଗତ ତମେ ମାନେ ସେ ପୋଖରୀ କଥାରେ ଥିବ ଆମେ ସମସ୍ତେ ସାଙ୍ଗ ହେଇକି ଯିବା ବୁଝିଲ ତାହେଲେ ତମେ ମିଛ ଅଭିନୟ କରିଥିଲ ମୁଁ କିନ୍ତୁ ତୁମକୁ ସତରେ ଭଲ ପାଏ ମୁଁ ତୁମକୁ ଯେତେବେଳେ ଠୁ ଦେଖିଛି ଏ ମନ ପ୍ରାଣ ହୃଦୟ ଦେଇକି ଭଲ ପାଉଛି ଆରେ
ଆଉ ଯେତେବେଳେ ତୁ ଦେଖିଛି ଯେତେବେଳେ ବି ଯୁଆଡ଼େ ଦେଖୁଛି ମୋତେ ଖାଲି ତୁମ ଚେହେରା ଦିଶୁଛି ଆଲେ ହଁ ମୋତେ ଖାଲି ତୁମ ଚେହେରା ଦିଶୁଛି ଆଲେ ମୋ ପ୍ରେମକୁ ବୁଝିଯା ତମେ କ'ଣ ମୋତେ ଏତେ ଭଲ ପାଅ ଆଲେ ହଁ ଆଚ୍ଛା କହିଲ ତମେ ମୋତେ କେତେ ଭଲ ପାଅ ଆଲେ ଭଲ ପାଇବା ହେଉଛି ଅସୀମ ଅମାପ ତାକୁ ଯଦି ମାପିବ ମାପି ମଧ୍ୟ ହେବନି ତଥାପି କହୁଛି ଆକାଶର ଯେତେ ତାରା ଗଣ ଆଉ ସାଗରରେ ଯେତେ ବାଲୁକା ରାଶି ତାଠୁ ବି ମଧ୍ୟ ବହୁତ ବହୁତ ଭଲ ପାଏ ଆଲେ ହଁ କହିଁ କହିଲ ଦେଖି ଆଲେ ଏ ମନ ଏ ମହୃଦୟ ଆଲେ ଏ ମୋ ମନ ଅଭୁଲା ସଙ୍ଗୀତ ମୋ ପ୍ରେମର ଗୀତ ହେ ପ୍ରୀତି ତୁମେ ମଦ ପ୍ରଥମ କରି ମୁଁ ପ୍ରେମରେ ପଡ଼ିଛି ଦେଖିଲାବେ ତୁମ ହାତୁ ତୁମେ ମନ କଲେ ବଞ୍ଚିପାରିବିନି ବୁଝ ଥରେ ମୋ ମନକୁ ପ୍ରଥମ କରି ମୁଁ ପ୍ରେମରେ ପଡ଼ିଛି ଦେଖିଲାବେ ତୁମ ହାତୁ ତୁମେ ମନ କଲେ ବଞ୍ଚିପାରିବିନି ବୁଝ ତରେ ମୋ ମନକୁ ଏ ମୋ ଠାକି ଏ ମୋ ଆଖିରା ଏ ମୋ ଠାକିରା ଏ ମୋ ଆଖିରା ସାଥିର ସ୍ପନ୍ଦନ ଆଖିର ସପନ ସାଥିର ସ୍ପନ୍ଦନ ଆଖିର ସପନ ରହିତ ପ୍ରେମେ ପ୍ରସାର ବୁଝିବାକୁ ଚେଷ୍ଟା କର ଶୁଣ କୁହା ତମ ପ୍ରେମର ଯେତେ ପ୍ରଭୁ ନା କାହିଁକି କିଏ ଜାଣେ ଏମିତି ଏକ ଅନୁଭୂତି ତମ ପ୍ରତି ମୋର ଧୀରେ ଧୀରେ ଜାଗୃତି ହେଉଛି ମୋତେ ଲାଗୁଛି ଏ ବୋଧେ ତମ ପାଇଁ ପ୍ରେମର ମୋ ପ୍ରତି ବଢି ବଢି ଯାଉଛି ଶୁଣ କୁହା ତମ ପାଖକୁ ଯାଇପାରିବି ହେଲେ ଆସ ନା ତମେ ସୂର୍ଯ୍ୟ ହେଲେ ମୁଁ ଚନ୍ଦ ତମେ ଜହ୍ନ ହେଲେ ମୁଁ କୋଇଲି ତମ ବିନା ଏଇ ସୁଚିତ୍ରା
ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବନି। ସତ କହନ୍ତି, ପ୍ରେମ ହେଉଛି ସ୍ୱସତ୍ୟ, ପ୍ରେମ ହେଉଛି ପବିତ୍ର, ପ୍ରେମକୁ ସମ୍ମାନ କରିବା କଥା, ଅପମାନିତ ନୁହଁ। ଏ ଭଲ ପାଇବା ଏ ପ୍ରେମ ପ୍ରୀତି ଖେଳ। ଯାଉଛି।